କରୋନା ମହାମାରୀ ରାଜ୍ୟରେ ଦିନକୁ ଦିନ କାଏମେଲାଇବାରେ ଲାଗିଛି। ଏହି ମହାମାରୀକୁ ମାତ୍ ଦେବା ପାଇଁ ରାଜ୍ୟ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରିବାରେ ଲାଗିଛନ୍ତି। କେଉଁଠି ସଟ୍ଡାଉନ୍ କରାଯାଉଛି ତ କେଉଁଠି ସମୁଦାୟ ଅଞ୍ଚଳକୁ ସିଲ୍ କରାଯାଇ ସାନିଟାଇଜ୍ କରାଯାଉଛି। ତେବେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ନୟାଗଡ଼ ଜିଲ୍ଲା ପ୍ରଶାସନ ଆଉ ଟିକିଏ ଆଗକୁ ଯାଇ ବିଭିନ୍ନ ସ୍ଥାନରେ ଚେକ୍ପୋଷ୍ଟ ତିଆରି କରି ଜିଲ୍ଲା ଭିତରକୁ ବାହାର ଲୋକଙ୍କୁ ପ୍ରବେଶ କରିବାକୁ ଅନୁମତି ଦେଉନାହିଁ। ନୟାଗଡ଼ ପୋଲିସ ପ୍ରଶାସନ ପକ୍ଷରୁ 16 ନମ୍ବର ଜାତୀୟ ରାଜପଥ ଚମ୍ପାଗଡ଼, ରଣପୁର, ନରସିଂହପୁର, ବିନୋଦପଡ଼ା, କୋଟଗଡ଼ ନିକଟରେ ଚେକ୍ପୋଷ୍ଟ ତିଆରି କରାଯାଇ ଜିଲ୍ଲା ବାହାରର ଲୋକଙ୍କୁ ଜିଲ୍ଲା ଭିତରକୁ ପ୍ରବେଶ କରିବାକୁ ଦିଆଯାଉନାହିଁ। ଏହି ଚେକ୍ପୋଷ୍ଟରେ 24 ଘଣ୍ଟିଆ ପୋଲିସ ମୁତୟନ ରହିବା ସହ ବିଭିନ୍ନ ଗାଡ଼ି ମୋଟରର କରାଯାଉଛି ଟିକିନିକି ଯାଞ୍ଚ। ଗାଡ଼ି ମୋଟର ଯାଞ୍ଚ କରାଯିବା ଫଳରେ ଜିଲ୍ଲା ବାହାରର ଲୋକେ ଜିଲ୍ଲା ଭିତରକୁ ପ୍ରବେଶ କରିପାରୁନାହାନ୍ତି, ଫଳରେ କରୋନାକୁ ପ୍ରତିହତ କରିବା ପାଇଁ ପ୍ରଶାସନର ଭିନ୍ନ ଏକ ପ୍ରୟାସ ଚାଲିଥିବା ଦେଖିବାକୁ ମିଳିଛି, ଯାହାକି କରୋନାକୁ ପ୍ରତିହତ କରିବା ପାଇଁ ମହୌଷଧୀ ଭାବେ ଗଣାଯାଉଛି। ଏହି ଚେକ୍ପୋଷ୍ଟରେ ରଣପୁର ତହସିଲଦାର ସଞ୍ଜୟ କୁମାର ସାମନ୍ତରାୟ ଉପସ୍ଥିତ ରହି ପୋଲିସ କର୍ମଚାରୀମାନଙ୍କ ମନୋବଳ ବଢ଼ାଉଛନ୍ତି। ସାର୍, ଯେଉଁ ପୋଲିସ ପ୍ରଶାସନ ତରଫରୁ ନୟାଗଡ଼ ଜିଲ୍ଲା ସିଲ୍ ପାଇଁ ନରସିଂହପୁରଠାରେ ଯେଉଁ ଆମର ବ୍ୟାରିକେଡ୍ କରାହେଇଛି, ସାର୍ କେମିତି କ'ଣ ଚାଲିଛି ବ୍ୟାରିକେଡ୍? ସାର୍, ଏଠି ବ୍ୟାରିକେଡ଼ରେ ଲୋକଙ୍କୁ ସଚେତନ କରାହେବା ସତ୍ତ୍ୱେ ବି ମାନୁନାହାନ୍ତି ଏକରେ। ଦ୍ୱିତୀୟ କଥା ହେଉଛି ବାହାର ଯେଉଁ ଏଇ ଭୁବନେଶ୍ୱରରେ ବାରମ୍ବାର ଦିନକୁ ଦିନ ବଢ଼ି ଚାଲିଛି, ସେପଟୁ ଯେତକ ଗାଡ଼ି ଆସୁଛି ତାଙ୍କୁ ଅଟକା ହେଇକିରି ଯାହାର ଏମର୍ଜେନ୍ସି କେସ୍ ଦେଖାହେଉଛି, ଯିଏ ମେଡ଼ିକାଲ ପର୍ପସ୍ରେ ଯାଉଛନ୍ତି ସେମାନଙ୍କୁ ଛଡ଼ାଯାଉଛି, ଆଉ ତାଙ୍କର ପାସ୍ କାର୍ଡ଼ ଥିବ କି ଗୋଟେ ପେସେଣ୍ଟ ଶୋଇଥିବ ତାକୁ ତ ରଖି ହେବନି, ଅଟକେଇ ହେବନି। ଅନ୍ୟ ଗାଡ଼ିଗୁଡ଼ାକୁ ଯେଉଁଗୁଡ଼ାକ ବୁଲିବାକୁ ଛତ୍ରା ଭଳିଆ ବୁଲିଛନ୍ତି, ଇଏ ସିଏ ହେଉଛନ୍ତି, ସେମାନଙ୍କୁ ଘଉଡ଼ି ଦିଆଯାଉଛି, ଆଉ ଗୋଟେ ଗୋଟେ ଗାଡ଼ି ବି ଥାନାକୁ ପଠାଇକିରି ତାଙ୍କୁ ଫାଇନ୍ କରାହେଉଛି। ଧନ୍ୟବାଦ। ଆମର ବର୍ତ୍ତମାନ ଏଠି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଲକ୍ଡାଉନ୍କୁ କଡ଼ାକଡ଼ି ଭାବେ ପାଳନ କରିବା ଆଉ ସୋସିଆଲ୍ ଡିଷ୍ଟାନ୍ସିଂ। ତ ଏ ଯେଉଁ ସୋସିଆଲ୍ ଡିଷ୍ଟାନ୍ସିଂର ରେଜଲ୍ଟ ଆମେ ଯେମିତି ଆହୁରି ଭଲ ଭାବରେ ପାଇବା, ସେଇଥିପାଇଁ ଆମେ ଏଇଟା ଆମର ଚେକ୍ପୋଷ୍ଟ ଏମିତି 6ଟା ଚେକ୍ପୋଷ୍ଟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ର ନିର୍ଦ୍ଦେଶକ୍ରମେ ଆମ ନୟାଗଡ଼ ଜିଲ୍ଲାରେ ଚାଲିଛି। ତା ଭିତରେ ରଣପୁର ତହସିଲରେ 4ଟା ଚେକ୍ପୋଷ୍ଟ ରହିଛି, ଆପଣଙ୍କର ବିନୋଦପଡ଼ା, କୋଟଗଡ଼, ନରସିଂହପୁର ଏବଂ ଚମ୍ପାଗଡ଼। ଏଇଟା ହେଉଛି ଚମ୍ପାଗଡ଼ NH-16 ଉପରେ ଯେଉଁ ଚେକ୍ପୋଷ୍ଟ, ଏଇଟାର ମୂଳ ଅବଜେକ୍ଟିଭ୍ ହେଉଛି, ମେନ୍ ଅବଜେକ୍ଟିଭ୍ ହେଉଛି ଯେମିତି ବାହାର ଲୋକ ଏସ୍ପେସିଆଲି କଟକ ଆଉ ଭୁବନେଶ୍ୱରର ଯେଉଁ ହଟ୍ସ୍ପଟ୍ ଭାବରେ ଚିହ୍ନଟ ହେଇଛି ଯେଉଁ ଜୋନ୍, ସେଇ ଜୋନ୍ରୁ ଲୋକ ଏ ଭିତରକୁ ନ ଆସନ୍ତୁ। କାରଣ ଆମର ଉଦ୍ଦେଶ୍ୟ ହେଉଛି ଯେ ଆମ ଜିଲ୍ଲାରେ ଲୋକ ସୁରକ୍ଷିତରେ କେମିତି ରୁହନ୍ତୁ, ଏଇଟା କଣ୍ଟାଜିୟସ୍ ଡିଜିଜ୍ ହେଇଥିବାରୁ ଏଇଟା କେମିତି ନ ବ୍ୟାପୁ, ତେଣୁ ସେଇଥିପାଇଁ ଆମେ ଅନ୍ନେସେସରିଲି ଲୋକମାନଙ୍କର ମୁଭମେଣ୍ଟକୁ ରୋକିବା ପାଇଁ କଟକ ଆଉ ଭୁବନେଶ୍ୱରରୁ ଏଇଟା ହେଉଛି ଗୋଟେ ପ୍ରୟାସ। ସେଇଥିପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆମର ଷ୍ଟାଫ୍ ଏଠି ଇଏ କରିଛନ୍ତି, ଉଦ୍ୟମ ଜାରି ରଖିଛନ୍ତି ଲୋକ ନ ଆସିବା ପାଇଁ, ଭିତରେ ପ୍ରବେଶ ନ କରିବା ପାଇଁ ଆମ ଜିଲ୍ଲା ଭିତରେ। ନିତ୍ୟାନନ୍ଦ ପରିଡ଼ା, ସରପଞ୍ଚ ନରସିଂହପୁର ଗ୍ରାମ ପଞ୍ଚାୟତ। ତ ଆପଣ ନରସିଂହପୁରରେ ଆପଣ ନୟାଗଡ଼ ଜିଲ୍ଲା ତରଫରୁ ଜିଲ୍ଲା ସିଲ୍ କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ, ତ ଏହାଦ୍ୱାରା କ'ଣ ସୁବିଧା ହେଉଛି ଆମର ଏଠି? ଉଦ୍ଦେଶ୍ୟ କ'ଣ? ଆର ଉଦ୍ଦେଶ୍ୟ ହେଉଛି ମୁଖ୍ୟତଃ ଯେଉଁମାନେ ଆମର ଜିଲ୍ଲା ବାହାରରୁ ଲୋକ ଆସୁଛନ୍ତି, ମୁଖ୍ୟତଃ ଭୁବନେଶ୍ୱର ଯେହେତୁ ସେଠି କରୋନା ଭାଇରସ୍ଟା ଅଧିକ ପରିମାଣରେ ବାହାରିଛି, ପାଖାପାଖି 34 ଜଣ ଭୁବନେଶ୍ୱରରୁ, ତେଣୁ ଭୁବନେଶ୍ୱରର ଲୋକମାନଙ୍କୁ ଆସିବା ପାଇଁକି ଆମର ବାରଣ କରାଯାଇଛି ସେ ନ ଆସିବା ପାଇଁ। ସେଇଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ କଲେକ୍ଟର ମ୍ୟାଡ଼ାମଙ୍କ ତରଫରୁ ନିର୍ଦ୍ଦେଶ ଆମ ଜିଲ୍ଲାକୁ ସଂଯୋଗ କରୁଥିବା ଭୁବନେଶ୍ୱରକୁ ରାସ୍ତାଗୁଡ଼ିକୁ ସିଲ୍ କରିବା ପାଇଁ, ସେହି ପରିପ୍ରେକ୍ଷୀରେ ପଞ୍ଚାୟତମାନଙ୍କୁ ନିର୍ଦ୍ଦେଶ ଥିଲା ଯେ ଆମେ ଏଇ ବ୍ୟାରିକେଡ୍ ଏଇ ଗେଟ୍ କରାଇଦେବା ଏବଂ ପୋଲିସ ପ୍ରଶାସନକୁ ସହଯୋଗ କରିବା ପାଇଁ। ଏଇଟା କାର୍ଯ୍ୟକ୍ରମ ଚାଲିଛି, ଆମର ତହସିଲଦାର ସାହେବ ତ କହିଲେ ଆମର କଟକ ଭୁବନେଶ୍ୱର ଆଡ଼ୁ ଯେଉଁମାନଙ୍କୁ କରୋନା ଭାଇରସ୍ ହେଇଛି ସେମାନେ ଆମ ଜିଲ୍ଲା ଭିତରକୁ ଯେମିତି ପ୍ରବେଶ ନ କରନ୍ତୁ, ସେଥିପାଇଁ ଏଇ ଚେକ୍ପୋଷ୍ଟ କରାଯାଇଛି। ଆମେ ଏଠି ତନଖି କରିକି ସବୁ ଚେକ୍ କରାହେଉଛୁ, ଫୋର୍ସ ଲଗାହେଇଛି, ଆଉ ସେମାନଙ୍କୁ ଯଦି ସେପଟୁ ଇଆଡ଼ୁ ପଳେଇ ଆସୁଥିବେ କଟକ ଭୁବନେଶ୍ୱର ଆଡ଼ୁ, ତାଙ୍କୁ ଫେରିଯିବା ପାଇଁ ଆମେ ନିର୍ଦ୍ଦେଶ ଦେଉଛୁ। ଆମ ଜିଲ୍ଲାକୁ ଯେମିତି ସେ ରୋଗ ନ ବ୍ୟାପୁ, ଆମ ଲୋକ ଯେମିତି ଅସୁବିଧାରେ ନ ପଡ଼ନ୍ତୁ, ସେଥିପ୍ରତି ଆମେ ସଜାଗ ରହିଛୁ। ରଣପୁର ପ୍ରତିନିଧିଙ୍କ ସହ ଖୋର୍ଦ୍ଧାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।